24 ଜୁନ୍ 2020, ଢେଙ୍କାନାଳ ସହରରେ ସବୁ ଠିକ୍ ଚାଲିଥାଏ। ସକାଳ ପ୍ରାୟ 10ଟା 45, ହଠାତ୍ ଏକ ବିସ୍ଫୋରଣ ଶବ୍ଦ ଦୋହଲାଇ ଦେଇଥିଲା ଢେଙ୍କାନାଳ ସହରକୁ। ବିସ୍ଫୋରଣର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଘରର ଆଜବେଷ୍ଟ ଉଡ଼ିବା ସହ ଘରର କାନ୍ଥ ମଧ୍ୟ ଫାଟି ଯାଇଥିଲା। ବନପାଳ ହିମାଂଶୁ ପୃଷ୍ଟି ନିଜ ଘରର ସମସ୍ତ ଜିନିଷପତ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରୁଥିବା ବେଳେ ଏପରି ଘଟଣା ଘଟିଥିଲା। ମୁଁ ହିମାଶଙ୍କର ପୃଷ୍ଟି, ବନପାଳ। ମୋ ଜିନିଷ ଗୁଡ଼ାକ ସବୁ ନୂଆ କ୍ୱାର୍ଟରକୁ ମୋତେ ଆଲର୍ଟ କରାହେଇଥିଲା। ସିଫ୍ଟ କରିଥିଲି। ପିଲାମାନଙ୍କୁ ଡାକେଇକିରି ସବୁ ଜିନିଷ ଗୁଡ଼ା ସିଫ୍ଟ କରିଥିଲି। ହଠାତ୍ କିରି ଆବାଜ ହେଲା। ମୁଁ ଦେଖିଲା ବେଳକୁ ସେଠି ପୁରୁଣା ବାଣ କିଛି ଥିଲା ସେଇଠି। ସେଇଟା ବୋଧେ ହେଇଛି କି କ'ଣ ହେଇଛି, ମୁଁ ତା ଭିତରେ ଆଉ କିଛି ଜାଣିନି। ଅନ୍ୟପଟେ ବିସ୍ଫୋରଣରେ ଏଲିଫାଣ୍ଟ ସ୍କ୍ୱାଡରେ କାର୍ଯ୍ୟରତ ସୁଜିତ ସାମଲ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି।